ଶ୍ୟାମା, ଯାହାର ଓଠତଳ କଳା ଯାଇ ଦେଖି ମୁଁ ପ୍ରାପ୍ତବୟସ୍କ ହୋଇଥିଲି ଆଉ ଥରେ 22 ବର୍ଷରେ ରେଭେନ୍ସାରେ। କାଲି ଭେଟିଲି ତାକୁ ଆଉ ଥରେ ଅନେକ ବର୍ଷ ପରେ ଜାର କାଛ କରେ। ଶ୍ୟାମାକୁ ମୁଁ ଦେଇଥିଲି ବିକି ମୋ ତମାମ ରାତିର ସ୍ୱପ୍ନ ଉଦ୍ଧତ ଘୂର୍ଣ୍ଣିଝଡ଼ କିଣିଥିଲି ବଦଳରେ। ସେ ଶ୍ୟାମା ଆଉ ନାହିଁ। ଏଣିନୟନା ଶ୍ୟାମା ମୋର ବସ୍କୁ ଅପେକ୍ଷା କରୁଥିଲା ଧୁ ଧୁ ଖରାରେ। ବିଶ୍ୱାସ ବି ହେଲାନି ଏଇ ସେ ଝିଅ ଯାହା ପାଇଁ କଟକର ଅସହ୍ୟ ଗୁଳୁଗୁଳିରେ ମୋତେ ଶୀତ ଶୀତ ଲାଗିଥିଲା ଲଗାତାର 2ଟା ଜୁନ୍। ଏଇ ସେ ଝିଅ ଥିଲା ଯିଏ ରାସ୍ତାରେ ଚାଲିଗଲେ ମୁଁ ଖରାବେଳେ ବି ଓଦା ହୋଇଯାଉଥିଲି କାକରରେ। ମୁଁ ଡାକିଲି ତାକୁ, ଶ୍ୟାମା ଚିହ୍ନି ପାରୁଛ? ମୁଁ ଦେବବ୍ରତ। କେମିତି ଅଛ ଆଜିକାଲି? ଶ୍ୟାମା ଦେଖିଲା ମୋତେ, ଚିହ୍ନିଲାନି। ଅଳ୍ପ ହସିଦେଲା। ପୁଣି ସେଇ ଓଠତଳ କଳା ଯାଇ ମୋତେ ଜାରକା ଛକରେ ଆଉ ଥରେ ପ୍ରାପ୍ତବୟସ୍କ କଲା। ଶ୍ୟାମା ଥାଉ ଥାଉ ଶ୍ୟାମା, ତୁମେ ଆଉ ଚିହ୍ନନି ମୋତେ। ମୁଁ ଏମିତି ବାରମ୍ବାର ଭେଟୁଥାଏ ତୁମକୁ ଅଚାନକ ଜାରକାକିକୁ ଆଖିଆରେ। ମୁଁ ସାରା ଜୀବନ ଶିଶୁରୁ ତରୁଣ ହେଉଥାଏ। ତୁମ ଓଠତଳ କଳା ଯାଇ ପରସ୍ତ ପରସ୍ତ ଖୋଲିଦେଉ ମୋର ସବୁ ସମ୍ଭ୍ରମତା ରାସ୍ତାରେ ଘାଟରେ। ମୁଁ ତୁମକୁ ହିଁ ଦେଖୁଥାଏ। 36 ବର୍ଷରେ 50 ବର୍ଷରେ ଏ ସମୁଦାୟ ଜୀବନ ବାହାରେ।